ଯଥା ଶୀଘ୍ର ବନ୍ଦ କରନ୍ତୁ এই ତିନୋଟି ଖାଇବା ଯଦି ହେବା ପାଇଁ ଚାହୁଁଛନ୍ତି ସୁସ୍ଥ ଆଉ ସବଳ। ଦର୍ଶକ ବନ୍ଧୁ, ଆଗକାଳ ଜୀବନରେ ଲୋକମାନେ ବହୁତ ଭଲ ମାତ୍ରାରେ ଜୀବନଯାପନ କରୁଥିଲେ ଆଉ ଖୁବ୍ ଲମ୍ବା ସମୟ ଧରି ବଞ୍ଚୁଥିଲେ। ତାର ମୂଳ କାରଣ ଆଉ ମୁଖ୍ୟ କାରଣ ଥିଲା ସେମାନେ ଏହି ତିନୋଟି ଜିନିଷକୁ ଦୂରରେ ଥିଲେ। ଆଉ ତୃତୀୟ ଖାଇବାଟି ହେଲା ଆପଣମାନେ ନିହାତି ଜାଣିବା ଦରକାର, ସେଟା ସେମାନେ ଛୁଉଁନଥିଲେ। ତ ଆସନ୍ତୁ ଜାଣିବା ସେ ତିନିଟି ଖାଦ୍ୟ କ'ଣ, ଆପଣମାନେ ଛାଡ଼ିଲେ ଆପଣମାନେ ବି ଭଲରେ ରହିପାରିବେ। ହଁ ଦର୍ଶକ ବନ୍ଧୁ, ପ୍ରଥମ ଖାଇବା ହେଲା ଚିନି। ଚିନି ପ୍ରଥମେ ଆବିଷ୍କାର ହେଇନଥିଲା। ଚିନି ବହୁତ ପରେ 1970 ପରେ ଲୋକ ଚିନିର ଆବିଷ୍କାର ଭାରତରେ ଜାଣିଲେ। ତା ପୂର୍ବରୁ ଗୁଡ଼ ଖାଉଥିଲେ ପ୍ରାୟ ସମସ୍ତେ। ସେଇଥିପାଇଁ ଚିନିକୁ ଆପଣମାନେ ପ୍ରଥମ ଛାଡ଼ନ୍ତୁ। ଚିନି ଗୋଟେ ବହୁତ ପ୍ରୋସେସ୍ଡ ଖାଇବା, ସେଇଥିପାଇଁ ତାକୁ ଯଥାଶୀଘ୍ର ଛାଡ଼ନ୍ତୁ। ସେକେଣ୍ଡ, ରିଫାଇନ୍ ଅଏଲ୍। ଦର୍ଶକ ବନ୍ଧୁ, ରିଫାଇନ୍ ଅଏଲ୍ ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ବନ୍ଦ କରନ୍ତୁ। କାରଣ ପାଇଁ ରିଫାଇନ୍ରେ ବହୁତ ପ୍ରୋସେସ୍ରେ ଏଇ ତେଲଟି ବନା ହେଇଥାଏ। ପ୍ରୋସେସ୍ଡ ୟୁଜ୍ କରାହେଇକି ରିଫାଇନ୍ ତେଲ ବନା ହେଉଛି। ସେଇଥିପାଇଁ ରିଫାଇନ୍ ତେଲର ୟୁଜ୍ ଯଥାଶୀଘ୍ର କମ୍ କରନ୍ତୁ। ପୂର୍ବ କାଳରେ ଲୋକମାନେ ଘଣା ପେଶିକି ତେଲ ବାହାର କରୁଥିଲେ, ସୂର୍ଯ୍ୟମୁଖୀ ତେଲ, ସୋରିଷ ତେଲ ଖାଉଥିଲେ ଆଉ ବହୁତ ଲମ୍ବା ସମୟ ପାଇଁ ବଞ୍ଚୁଥିଲେ। ତ ଚିନି, ରିଫାଇନ୍। ତୃତୀୟ ଖାଇବାଟି ହେଲା ଦର୍ଶକ ବନ୍ଧୁ ପ୍ୟାକେଜ ଫୁଡ୍। ଆଗେ ପ୍ଲାଷ୍ଟିକ ବାହାର ନଥିଲା, ପ୍ୟାକେଜ ମେସିନ୍ ବାହାର ନଥିଲା, ପ୍ୟାକେଜ ଫୁଡ୍ କେହି ଖାଉନଥିଲେ। ଲୋକ ଠୁଙ୍ଗାରେ ଜିନିଷ ଆଦାନ ପ୍ରଦାନ କରୁଥିଲେ। ପ୍ଲାଷ୍ଟିକ ପ୍ୟାକେଜ ଫୁଡ୍ ଯେମିତିକି ଲେସ୍, କୁରକୁରେ ଯେଉଁ ପ୍ୟାକେଜ ଫୁଡ୍ରେ ଆସୁଛି, ୟା ଫିର୍ ଓମଫେଡର କ୍ଷୀର ଆସୁଛି, ୟା ଫିର୍ ପ୍ୟାକେଜ କ୍ଷୀର ବହୁତ ଟାଇପ୍ର ହେଇପାରେ। ଆପଣମାନେ ଯଥାଶୀଘ୍ର ସେଗୁଡ଼ିକୁ ବନ୍ଦ କରନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନିଜଠୁ ଆଉ ନିଜ ପରିବାରକୁ ଏହି ବହୁତ ସାରା ରୋଗରୁ ଆପଣମାନେ ମୁକ୍ତ କରିପାରିବେ ଦର୍ଶକ ବନ୍ଧୁ। ସେଇଥିପାଇଁ ଯଥାଶୀଘ୍ର ଏସବୁ ଖାଇବା ଗୁଡ଼ିକୁ ଛାଡ଼ନ୍ତୁ ଆଉ ସୁସ୍ଥ ଜୀବନଯାପନ କରନ୍ତୁ। ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ନିଶ୍ଚିତ ଭାବରେ କରନ୍ତୁ।